May I now request our next speaker, Sri Subrat Kumar Pushti, kindly to deliver his talk. Samastang Namaskar. Argus News Channel Tarapuru, Argus Education Next 2022, Samparkita Ejo Alochana Chalichi, Dutiya Adhivashanare, Jara Mukhya Vishay Huchi, National Education Policy, Restructuring the Education Sector in Developing a Knowledge-Based Economy. Arthat, Ethi Shikhya Sahita, Arthanitira Gute Gavira, Samparka, Jahan, Nutana, Jatiya Shikhya Niti Anichi, Taha Kemite Kajikari Habo, Bagaim Pidiku Kemite Yagare, Taha Huchi Alochana Vishayavastu. Aje, Ma Sammukhare, मु दुई प्रकार रो व्यक्ति विशेष को देखिवा को पाउछे गुटे प्रकार रो व्यक्ति विशेष जो माने ज्ञानी गुणी जे माने पृथ्वी रो विभिन्न कोण अनु कोण बुली चंती देखि चंती एवं से माने उड़ीसा रो शिक्षा व्यवस्था रो जण जणे दिग्गज पुरुष कहले अतिक्ति हेबो नाही आउ गुटे विभाग भाग अछंती जहाँ को हमें भविष्य तो पीढ़ी बोली कोई परिवार, जीव मानों को पाएं शिक्षा, जीव मानों को पाएं अर्थनीति एवं जीव मानों पाएं एक देशों अपेक्षा कर चें माटी भूखंड अपेक्षा कर चें। ये जो अनेक पिला अच्छा थे, यदि सेमान को कहा जाए, जे कौन सी अनुष्ठान तां कोई हो, जब तमें ऐसा आम अनुष्ठान रे पाठ आमे निजुक्ति कथा कहि परबु ना केते पिला से अनुष्ठान रे नाम लेखे परबे इहला गुटे प्रश्न द्वितीय प्रश्न होची आ गुटे अनुष्ठान कहिबो जे मु शिक्षा देबी नाही मो अनुष्ठान जे नाम लेखेबे मु तांके निजुक्ति देबी त केते पिला ए अनुष्ठान को आसीबे ये दुईटी वर्तमान समय रे सबटे बड गुरुत्वपूर्ण प्रसंग एकता कहिबार तात्पर्य होउछि आमे जते बेले गोटे उपनिवेश शासनरु मुक्त हेले सेते बेले भारतर जनसंख्या थिला 30 कोटी प्राय 30 कोटी वर्तमान आमे 130 कोटी पाखा पाखी पहुँचि गेलनि अतिक्रम करि गेलनि अर्थात 100 कोटी लोक जते बेले आमे पाखरे पहुँचि चंती आमे सेही 100 कोटी कु सेते के कार्य दक्ष करि पारि नाहंती जहारो एक दृष्टांत हेउची जे आजर जो एजुकेशन पॉलिसी लक्ष्मी सहित सरस्वती को आमे जोडिबा सरस्वती सहित लक्ष्मी को आमे जोडुचंती जे कोठी ना कोठी अर्थनीति सहित शिक्षा रा गुटे संपर्क रहिछ संबंध रहिछ जहा हमर पारंपरिक शिक्षा व्यवस्था रे नथिला आमे आपण माने जानिथिबे जतेबे मनुष्य शिक्षा पाए सतेबे ता केवल ज्ञान आधारित थिला एवं ज्ञान सरिबा परे तापर पिलाटी तार कोणिक वृत्ति को आपण उठला लुहारे केते पानी दिया जीवो एवं से लुहाटी सशक्त हबो सेटा को बहिर लेखा जाउ नथला सेटा कुमारटिए तार पिला को तार कुमार शाळे से कोथला गोडे कुमारटिए जत्र माटी हंटी तयारी करथला केते परिमाण रे पानी देले ता ठीक भाबरे माटीटे गोटे माठियाटे तयारी हबे कि दीपटे तयारी हबो सेटी कुंभारटिए ता पिला को सिखौथला सेटा प्रयोगात्मक दिगो वर्तमान समस्या बदल जाय छे आमे जो आधुनिक शिक्षा नारे आमे वर्तमान तीन तीनटी शिक्षा एजुकेशन पॉलिसी आमे देखि सारलेनी कोठारी कमिशन ठो आरंभ करिकि वर्तमान 2020 रा जो शिक्षा व्यवस्था कथा आमे देखि सारलेनी जतेबेले कोठारी कमिशन प्रथम शिक्षा व्यवस्था टी आनथले सेतेबेले से गुटी कथा कहितले जे मातृभाषा भित्तिक शिक्षा एवं से मातृभाषा भित्तिक शिक्षा एति पई कह जायतला जे सेतेबेले हमर निरक्षरता कोन अछि कोन नै सेते भिन्न कथा आमे भारतीय माने जदि भारतीय भाषा रे शिक्षा लाभ करिवे तबे गुटे समाज रो सबटु अवहेलित जागा रे एवं सबटु गरीब पिलाटे जहा पकर अर्थनैतिक सुदृढता नथिबो से
ଶିକ୍ଷା ପାଇପାରିବ, ଶିକ୍ଷାରୁ ବିଚ୍ଛିନ୍ନ ହୋଇପାରିବ ନାହିଁ ଏବଂ ସେ ତା ଜ୍ଞାନକୁ ସେ ଠିକ୍ ଭାବରେ ବିନିଯୋଗ କରିପାରିବ। କେତୋଟି ରାଜ୍ୟ ଗ୍ରହଣ କଲେ ଆପଣମାନେ ଜାଣିଥିବେ, ଯେତେବେଳେ ହିନ୍ଦୀକୁ ଦ୍ୱିତୀୟ ସରକାରୀ ଭାଷା ଭାବରେ, ପ୍ରଥମ ସରକାରୀ ଭାଷା ଭାବେ ଗ୍ରହଣ କରାଗଲା ଏବଂ ଏଥିରେ 12ଟି ରାଜ୍ୟର ପିଲାମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କଲେ, ସେହି ସମୟରେ ଆଉ 3-4ଟି ରାଜ୍ୟ, ତାମିଲନାଡ଼ୁ ହେଉ, ଗୁଜୁରାଟ ହେଉ, ବଙ୍ଗଳା ହେଉ, ଏମାନେ ମଧ୍ୟ ତାଙ୍କ ନିଜ ଭାଷାରେ ସେମାନେ ଶିକ୍ଷା ଆରମ୍ଭ କରିଥିଲେ ଏବଂ ତା'ର ପରିଣତି ହେଲା, ଆପଣମାନେ ଜାଣିଥିବେ, ଗୁଜୁରାଟ ଯେଉଁଠି କୌଣସି ପ୍ରାକୃତିକ ସମ୍ବଳ ନଥାଇ ମଧ୍ୟ ଆଜି ସେଠି ସେ ଧନୀ। ତା'ର 8 କୋଟି ଲୋକଙ୍କୁ ସେ ରୋଜଗାର ଦେଇସାରିବା ପରେ ବି ଓଡ଼ିଶା ଭଳି ଅନେକ ରାଜ୍ୟର ଲୋକମାନେ ଗୁଜୁରାଟ ଉପରେ ନିର୍ଭରଶୀଳ, ଯେ ଏମାନେ ଯାଉଛନ୍ତି ସେଠି କର୍ମ ନିଯୁକ୍ତି ପାଉଛନ୍ତି। ତା'ର କାରଣ ହେଲା ଏଇ ମାତୃଭାଷା ଭିତ୍ତିକ ଶିକ୍ଷା, ଯାହା ତା'ର ଅନ୍ୟ ସଂସ୍ଥାନ ଯୋଗାଡ଼ କରିବାରେ ସଫଳ ହୋଇଛି। ଛୋଟିଆ ଦୃଷ୍ଟାନ୍ତଟି ମୁଁ ଆପଣ ଦେଇପାରିବି, ଗୋଟିଏ ଲୁଣକୁ ନିଆଯାଉ। ଓଡ଼ିଶାର ବିରାଟ ସମୁଦ୍ର ଉପକୂଳ ଅଛି, ଯେଉଁଠି ଆମର ଆପଣମାନେ ଜାଣିଥିବେ ନୌବାଣିଜ୍ୟ, ଓଡ଼ିଶାରେ ଯେଉଁ ନୌବାଣିଜ୍ୟ ଥିଲା, 3ଟି ଜିନିଷ ଆମେ ବିଦେଶକୁ ରପ୍ତାନି କରୁଥିଲୁ, ଗୋଟେ ଲୁଗା, ଲୁଣ ଆଉ ଚାଉଳ। ଓଡ଼ିଶାର ଲୁଣ ସେତେବେଳେ ବିଶ୍ୱବିଖ୍ୟାତ ଥିଲା, କିନ୍ତୁ ଆପଣ 90 ଦଶକ ପରେ ଦେଖିବେ ଆମେ ଟାଟା ଲୁଣ ନହେଲେ କି ସେ ରିଲିଆନ୍ସ ଲୁଣ ନହେଲେ ଆମେ ଖାଇପାରୁନାହାନ୍ତି, ଆମର ଲୁଣ ଇଣ୍ଡଷ୍ଟ୍ରି ବୁଡ଼ିଗଲା। ତ ସେଇ ଟାଟା ଏବଂ ରିଲିଆନ୍ସ ଲୁଣ ଆସୁଛି କେଉଁଠୁ ନା, ଗୁଜୁରାଟର ମାଟି ତଳେ ଯେଉଁ ଲବଣ ପାଣି ଯେଉଁଥିରେ ନାହିଁ, ଆୟୋଡ଼ିନ୍ ନାହିଁ, ସେଇ ଲୁଣକୁ, ସେଇ ଲୁଣ ପାଣିରୁ ଲୁଣ ମରାଯାଇକି ତା ଦ୍ୱାରା ଆୟୋଡ଼ିନ୍ ମିଶା ହୋଇ ସାରା ଭାରତକୁ ବିକ୍ରି କରାଯାଉଛି। ଅଥଚ ଦିନେ ଆମର ଏ ସମୁଦ୍ରକୂଳର ଯେଉଁ ଲୁଣ, ଯେଉଁଥିରେ ପ୍ରାକୃତିକ ଉପାୟରେ ସେଥିରେ ଆୟୋଡ଼ିନ୍ ଲୁଣ, ଆୟୋଡ଼ିନ୍ ମିଶା ପ୍ରାକୃତିକ ଲୁଣ ରହିଛି, ତାକୁ ତା'ର ବିକ୍ରି ବନ୍ଦ ହୋଇଗଲାଣି, ଆମର ଲୁଣ ବ୍ୟବସାୟ ବୁଡ଼ିଗଲା। କେବଳ ଲୁଣ କଥା ନୁହଁ, ଆପଣ ଶିଳ୍ପ କଥା ଦେଖନ୍ତୁ, ଆମେ କହୁଛନ୍ତି ଆମର 97 ପ୍ରକାରର ପ୍ରାକୃତିକ ସମ୍ପଦ ଓଡ଼ିଶାରେ ରହିଛି, କିନ୍ତୁ ଏ ପ୍ରାକୃତିକ ସମ୍ପଦକୁ ବିନିଯୋଗ କରିବା ପାଇଁ ଆମର ଶିକ୍ଷା ବ୍ୟବସ୍ଥାରେ ସେଭଳି କିଛି ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇପାରିନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ ବି ସ୍ୱୀକାର କରିବେ, ସବୁଠି ସେହି କଥା କୁହାଯାଉଛି ଯେ ଇଂଲିଶକୁ ଛାଡ଼ିଦେଲେ ଯେ ସତ ଯେପରି ଆମର ଜ୍ଞାନର ଉତ୍କର୍ଷତା ନାହିଁ, ଆମେ ବାହାରକୁ ଯାଇପାରିବା ନାହିଁ। ଯେଉଁ କଥା ମୁଁ ଶୁଣୁଥିଲି, ଆମ କିଶୋର ସାର୍ ଅଛନ୍ତି, ଆମର କୁଳପତି ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର, ସେ ବି ସାର୍ ସେ କଥା କହୁଥିଲେ, ଅନେକ ମଧ୍ୟ ସେହି କଥା ବି କହୁଛନ୍ତି ଯେ ଇଂଲିଶକୁ ଛାଡ଼ିଦେଲେ ଆମେ କିଛି କରିପାରିବା ନାହିଁ। କିନ୍ତୁ ପ୍ରଥମ କଥା ହେଉଛି ମୁଁ କାହା ପାଇଁ କରିବି, ମୋ ମାଟି ପାଇଁ ପ୍ରଥମ କରିବା ଦରକାର। ମୁଁ ଯଦି, ମୋର ଯଦି ଉଦ୍ଦେଶ୍ୟ ରହିବ ଓଡ଼ିଶା ବାହାରେ ଯାଇକି କାମ କରିବି, ତାହେଲେ ହୁଏତ ଆପଣ କହିପାରିବେ ଇଂଲିଶ ଦରକାର, ତେଲୁଗୁ ଦରକାର, ବଙ୍ଗଳା ଦରକାର, କି ଜର୍ମାନୀ ଦରକାର, କି କୋରିଆନ୍ ଦରକାର, ସେଇଟା ଭିନ୍ନ କଥା। କିନ୍ତୁ ଯଦି ମୁଁ ଓଡ଼ିଶାରେ ରହିବି, ମୋର ମାଟିରେ, ମାଟି ତଳେ ଥିବା, ମାଟି ଉପରେ ଥିବା ଖଣିଜ ସମ୍ପତ୍ତିକୁ ବିନିଯୋଗ କରିବା ପାଇଁ ମୁଁ ଯଦି କିଛି ଇଣ୍ଡଷ୍ଟ୍ରିଆଲ ହେବାକୁ ଚେଷ୍ଟା କରିବି, ସେଥିପାଇଁ ପ୍ରଥମେ ମୁଁ ଭାଷାରେ ଜ୍ଞାନ ଲାଭ କରିବା ଦରକାର। ମୋତେ ସେଥିରୁ 80 ବର୍ଷ ଧରି ବଞ୍ଚିତ କରାଯାଇଛି, ଯାହାର ପରିଣତି ସ୍ୱରୂପ ଆଜି ଓଡ଼ିଶାର ଲୋକସଂଖ୍ୟା 4.5 କୋଟି ହେଲେ ବି ଆମେ, ଆମର ପ୍ରାକୃତିକ ସମ୍ବଳ ଥିଲେ ବି, ଲୋକବଳ ଥିଲେ ବି, କିନ୍ତୁ ଆମେ ଆଜି ଦାଦନ ହେଉଛୁ, ବାହାର ରାଜ୍ୟକୁ ଯାଉଛୁ। ଆମର ଓଡ଼ିଶାରେ ଯେଉଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମଟି ଯେଭଳି ଭାବରେ ବୃଦ୍ଧି ପାଉଛି, କିଏ ଗୋଟେ ପାଣି ପାଇପ୍ ମିସ୍ତ୍ରୀ ହେବ କି କିଏ ଗୋଟେ ୱେଲ୍ଡିଂ ମିସ୍ତ୍ରୀ ହେବ, ଏତିକି ଭିତରେ ଆମର ଇଞ୍ଜିନିୟରିଂ ବିଦ୍ୟା, ଆମର ଇଞ୍ଜିନିୟରିଂ ବିଦ୍ୟା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ଯେ କିଭଳି ଭାବରେ ଆମେ ଆମର ଲୁହା ପଥର, ଆମେ ଆମର ମ୍ୟାଙ୍ଗାନିଜ୍, ଆମେ ଆମର ବକ୍ସାଇଟ୍, ଥୋରିୟମ୍, ୟୁରେନିୟମ୍, ଯେତେ ପ୍ରକାର ଖଣିଜ ସମ୍ପଦ ଅଛି ତାକୁ ଆମେ କେମିତି ବିନିଯୋଗ କରିପାରିବା। ତେଣୁ ଏଥିପାଇଁ ଆମ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି, ଏ ଯେଉଁ ଜାତୀୟ ଶିକ୍ଷାନୀତି 2020 ଯେଉଁଥିରେ ମାତୃଭାଷା ଭିତ୍ତିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ମୁଁ ଗୋଟେ କଥା ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ 90 ମସିହାରେ ଯେତେବେଳେ IIT ପରୀକ୍ଷା ଯେଉଁମାନେ ଦେଉଥିଲେ, ଯେଉଁମାନେ ସାଇନ୍ସ ଜାଣିଥିବେ, ସେତେବେଳେ 6ଟି ଭାଷାରେ ପ୍ରଶ୍ନ ଆସୁଥିଲା, ଇଂରାଜୀ, ହିନ୍ଦୀ, ବେଙ୍ଗଲୀ, ଗୁଜୁରାଟୀ, ତାମିଲ, ମରାଠୀ, ଏବଂ ସେଠି ଯେଉଁମାନେ ଇଂରାଜୀରେ ପଢ଼ୁଥିଲେ ସେମାନେ ବେନିଫିଟ୍ ପାଉଥିଲେ, IIT ହୋଇପାରୁଥିଲେ, ଏବଂ ଯେଉଁମାନେ ନିଜ ଭାଷାରେ ପଢ଼ୁଥିଲେ ସେମାନେ ମଧ୍ୟ IIT ହୋଇପାରୁଥିଲେ, କିନ୍ତୁ ଓଡ଼ିଆ ଭାଷାରେ ପ୍ରଶ୍ନ ଆସିପାରୁନଥିଲା, ଯାହାଫଳରେ ବହୁ ମେଧାବୀ ପିଲା, ଯେଉଁମାନେ ଇଂଲିଶରେ ଦୁର୍ବଳ, ସେମାନେ ଜଣେ IIT ହେବାର ସ୍ୱପ୍ନ ଦେଖିପାରୁନଥିଲେ। ଏଇ ଯେଉଁ
ବାଧକତା ଗୋଟିଏ ସଂଘୀୟ ରାଷ୍ଟ୍ର ଭିତରେ ଗୋଟିଏ ଭୂଖଣ୍ଡ ପ୍ରତି ବା ଗୋଟିଏ ଭୂଖଣ୍ଡ ଯାହାକୁ ଆମେ ଗରିବ ରାଜ୍ୟ ବୋଲି କହୁଛନ୍ତି ତାର ପିଲା ପ୍ରତି ଏଇ ଯେଉଁ ବାଛବିଛା ତାହାର ଫଳ ଆମେ ବର୍ତ୍ତମାନ ପାଉଛନ୍ତି ମ୍ୟାନେଜମେଣ୍ଟ ହେଉ ଆଇଆଇଟି ହେଉ ଯେକୌଣସି ଏବେ 2020ରେ ଆସିଲା ଆମର ବହୁତ ବାରମ୍ବାର ଦାବି କରିବା ସତ୍ତ୍ୱେ ଆମର ଇଞ୍ଜିନିୟରିଂ ଜେଇ ମେନ୍ରେ ଆସିଲା ଓଡ଼ିଆରେ ପ୍ରଶ୍ନପତ୍ର ଆସୁଛି ବହୁତ ଦାବି କରିବା ପରେ 2016ରେ ଆମେ ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଯେଉଁ ନିଟ୍ର କ୍ୱେଶ୍ଚନ୍ ଗୁଡ଼ାକ ଓଡ଼ିଆରେ ଆମେ ପାଉଛନ୍ତି ଯେ ପିଲାମାନେ ବର୍ତ୍ତମାନ ଓଡ଼ିଆରେ ପଢ଼ିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କଲେଣି କିନ୍ତୁ ଏଥିପାଇଁ ଯେଉଁ ଭିତ୍ତିଭୂମିଟିଏ ଦରକାର ଯେଉଁ ବହି ଦରକାର ଯେଉଁ ପରିବେଶ ଦରକାର ଓଡ଼ିଆରେ ପାଠ ପଢ଼ା ଯାଉଛି ବା ପଢ଼ୁଛନ୍ତି ବୋଲି ପିଲାମାନଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଉଛି ସେଇ ମାନସିକତା ମଧ୍ୟ ଏଥିରୁ ଦୂରେଇ ଯିବା ଦରକାର ମୁଁ ଗୋଟେ ଛୋଟିଆ ଆଉ ଗୋଟିଏ କଥା କହିକି ମୋର ବକ୍ତବ୍ୟ ଶେଷ କରିବି ଏବେ ଆମେ ଏ ଯେଉଁ AICT ତରଫରୁ ଆମେ ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଯେଉଁ ବହି ପ୍ରସ୍ତୁତ କରୁଛୁ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ସେ ଦାୟିତ୍ୱ ନେଇଛି ଆମେ 3 ମାସ ଭିତରେ ସେ କାମ ସାରିଲୁ ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଓଡ଼ିଶାରେ 9ଟି ଯେଉଁ ବେସରକାରୀ ବିଶ୍ୱବିଦ୍ୟାଳୟ ଅଛି ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ବା ଟେକ୍ନିକାଲ ୟୁନିଭର୍ସିଟି ଯେଉଁ ଓଡ଼ିଶାରେ ଅଛି ସେମାନଙ୍କୁ ମୁଁ ଧନ୍ୟବାଦ ଦେବି କାରଣ ଯେତେ ଅଧ୍ୟାପକମାନେ ସେ ବହିକୁ ଅନୁବାଦ କରିଛନ୍ତି ଓଡ଼ିଆରେ ସେମାନେ ସମସ୍ତେ ସେହି ବିଶ୍ୱବିଦ୍ୟାଳୟର ଲୋକମାନେ ବା ପ୍ରଫେସରମାନେ ଯେଉଁମାନେ ତାଙ୍କୁ ତ ଗୋଟେ ଭୟ ଥିଲା ଯେ ଆମେ ତ ଓଡ଼ିଆରେ ପଢ଼ିନୁ କି ଓଡ଼ିଆରେ ବି ପଢ଼ାଉନୁ ଆମେ କେମିତି ବହିଗୁଡ଼ାକ ଆମେ ଅନୁବାଦ କରିବୁ ସେତେବେଳେ ତାଙ୍କୁ ଯେତେବେଳେ ଷ୍ଟ୍ରକ୍ଚର୍ଟି ବତେଇ ଦିଆଗଲା ସେମାନେ ବହୁତ ଖୁସି ହେଲେ ଏବଂ ତାଙ୍କୁ ଗୋଟିଏ କଥା କୁହାଗଲା ଯେ ତୁମେମାନେ ନିଜେ ତାକୁ ଓଡ଼ିଆରେ ଟାଇପ୍ କରିକି ମଧ୍ୟ ବହିଦେବ ତାଦ୍ୱାରା କ'ଣ ହେବ ନା ତୁମେ ନିଜେ କିଛି ଟେକ୍ନିକାଲ ୱାର୍ଡ଼ ଯେଉଁ ବୈଷୟିକ ଶବ୍ଦଗୁଡ଼ିକ ମଧ୍ୟ ତୁମେ ଶିଖିବ ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ଯେତେବେଳେ କ୍ଲାସ୍ ଟିଚିଂ ବା ଶ୍ରେଣୀଗୃହ ଯେତେବେଳେ ଆପଣମାନେ ପାଠ ପଢ଼େଇବେ ସେତେବେଳେ ସେ ଶବ୍ଦଗୁଡ଼ିକ ଆପଣ ବିନିଯୋଗ କରିପାରିବେ ତେଣୁ ଆର ଫାଇଦା ହେଲା କ'ଣ ଯେ ଯେଉଁ ଶିକ୍ଷକମାନେ କେବଳ ବହି ରଚନା କଲେ ନାହିଁ ବରଂ ଓଡ଼ିଆ ଭାଷା ଅନେକ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶବ୍ଦଗୁଡ଼ିକ ମଧ୍ୟ ସେମାନେ ତିଆରି କରିଛନ୍ତି ଓଡ଼ିଆ ଅନେକ ନୂଆ ନୂଆ ଶବ୍ଦ ମଧ୍ୟ ପାଇଛି ଓଡ଼ିଆ ଭାଷା ନୂଆ ନୂଆ ଶବ୍ଦ ମଧ୍ୟ ପାଇଛି ଏବଂ ବର୍ତ୍ତମାନ ଆମେ ଗୋଟିଏ କଥା କହିପାରିବା ଯେ ଓଡ଼ିଆ ମାଧ୍ୟମରେ ଯେଉଁ ବୈଷୟିକ ଶିକ୍ଷା ବ୍ୟବସ୍ଥାଟି ଗ୍ରହଣୀୟ ହେବାକୁ ଯାଉଛି ହୁଏତ ବର୍ଷେ 2 ବର୍ଷ ବା 5 ବର୍ଷ ଭିତରେ ଓଡ଼ିଶା ତାର ସୁଫଳ ପାଇନପାରେ କିନ୍ତୁ ସମୟକ୍ରମେ ଆପଣମାନେ ନିଶ୍ଚିତ ଭାବରେ ଏକଥା ସ୍ୱୀକାର କରିବେ ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ କେବଳ ପରିବର୍ତ୍ତନ ହେବ ନାହିଁ ବରଂ ଓଡ଼ିଶାର ଅର୍ଥନୀତିରେ ମଧ୍ୟ ଏକ ବ୍ୟାପକ ପରିବର୍ତ୍ତନ ଆସିବ ଏବଂ ଯାହାର ଗୋଟିଏ ଆମେ କହିବା ଗୋଟିଏ ପରୀକ୍ଷଣ ସ୍ଥଳୀ ଓଡ଼ିଶା ପାଲଟିବ ଯେଉଁଠି ଲକ୍ଷ୍ମୀ ଏବଂ ସରସ୍ୱତୀ ଯେଉଁ ଉଦ୍ଦେଶ୍ୟରେ ଏହି ଜାତୀୟ ଶିକ୍ଷାନୀତିଟି ତିଆରି ହୋଇଛି ଏବଂ ଯେଉଁଠି ଆମେ କହିପାରିବା ଯେ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଶିକ୍ଷା ବ୍ୟବସ୍ଥା ଅର୍ଥନୀତିକୁ ଶିକ୍ଷା ଯୋଡ଼ିବା ପାଇଁ ଯେଉଁ ଯୋଜନାଟି କରାଯାଇଛି ତାହା ଓଡ଼ିଶାରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆମ ପାଇଁ ଗୋଟିଏ ସବୁଠୁ ଭଲ ମାନେ ଆମେ କହିପାରିବା ସୁସମ୍ବାଦ କହିପାରିବା ଯେ ଆମର ବର୍ତ୍ତମାନ ଯେ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଯିଏ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ଶିକ୍ଷାମନ୍ତ୍ରୀ ସହିତ ଆମ ଦକ୍ଷତା ବିକାଶର ମନ୍ତ୍ରୀ ଅଛନ୍ତି ତାଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ ଓଡ଼ିଆ ମାଧ୍ୟମରେ ଏ ବୈଷୟିକ ଶିକ୍ଷା ପାଇଁ କାରଣ 2004 ଯେତେବେଳେ ସେ ଦେବଗଡ଼ର ସାଂସଦ ଭାବରେ ଯାଇଥିଲେ ସେତେବେଳେ ସେ ପାର୍ଲିଆମେଣ୍ଟରେ ଏହି କ୍ୱେଶ୍ଚନ୍ ଉଠାଇଥିଲେ ଯେ IIT କ୍ୱେଶ୍ଚନ୍ ଯଦି 8ଟା ଭାଷାରେ ହୋଇପାରିବ ତ ଓଡ଼ିଆ ଭାଷାରେ କାହିଁକି ହୋଇପାରିବନି ତ ଅନ୍ୟାନ୍ୟ ଭାରତୀୟ ଭାଷାରେ କାହିଁକି ହୋଇପାରିବନି ଆଜି ତାଙ୍କରି ସମୟରେ ସେହି ସ୍ୱପ୍ନ ସଫଳ ହୋଇଛି ବାକି ରହିଲା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବା କାର୍ଯ୍ୟକାରୀ ଦାୟିତ୍ୱଟା ହେଉଛି ଆପଣମାନଙ୍କର ଶିକ୍ଷାବିତ୍ମାନଙ୍କର ଯେଉଁମାନେ ଶିକ୍ଷାନୁଷ୍ଠାନ କରିଛନ୍ତି ସେମାନଙ୍କର ଯଦି ଆମେ ପ୍ରକୃତରେ ଓଡ଼ିଶାକୁ ଗୋଟିଏ ସମୃଦ୍ଧ ଅର୍ଥନୀତି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମକୁ ଶିକ୍ଷା ବ୍ୟବସ୍ଥାର ମାନସିକତାରେ ପରିବର୍ତ୍ତନ କରିବାକୁ ପଡ଼ିବ ଓଡ଼ିଆ ମାଧ୍ୟମର ଶିକ୍ଷା ବ୍ୟବସ୍ଥାକୁ ଆପଣାଇବାକୁ ପଡ଼ିବ ଆମେ ବୈଷୟିକ ଶିକ୍ଷାକୁ ଯଦି ଓଡ଼ିଆ ମାଧ୍ୟମରେ ନ କରିବା ତାର ବ୍ୟବସାୟିକ ଦିଗକୁ ଯଦି କେବଳ ଆମେ ଦେଖିକି ବାହାରୁ ପିଲାମାନେ ଆସିଲେ ଆମର ପାଠ ପଢ଼ିବ ତା ନୁହେଁ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଯଦି ଆମେ ଠିକ୍ ଭାବରେ ପାଠ ପଢ଼ାଇ ପାରିବା ବ୍ୟବସାୟିକ ଦିଗ ସଫଳ ହେବ ତା ସହିତ ଓଡ଼ିଶାର ଅର୍ଥନୀତି ବ୍ୟକ୍ତି ଏବଂ ରାଜ୍ୟ ଉଭୟର ଅର୍ଥନୀତିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ ଆପଣମାନେ ଏତିକି ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ନମସ୍କାର।